ରାଜନୀତି ହିଂସାକାଣ୍ଡକୁ ନେଇ ଗିରିଶ ଗୁରୁତ୍ୱ। ଢେଙ୍କାନାଳ ଜିଲ୍ଲା କମଳାଙ୍ଗ ପଞ୍ଚାୟତର ଦୁର୍ଗାପୁର ଗ୍ରାମରେ ୱାର୍ଡ ମେମ୍ବର ପଦ ପାଇଁ 9 ନମ୍ବର ୱାର୍ଡରେ ଭୋଟ ହୋଇଥିଲା। ଏଥିରେ ହାରି ଯାଇଥିବା ଦଳ ଜୟଯୁକ୍ତ ହୋଇଥିବା ଦଳର ସହଯୋଗୀଙ୍କୁ ମରଣାତ୍ମକ ଭାବେ ଆକ୍ରମଣ କରିଥିଲେ। 10 ଜଣରୁ 20 ଜଣ ଏକତ୍ରିତ ହୋଇ ଆକ୍ରମଣ କରିଥିଲେ ଗିରିଶ ବେହେରାଙ୍କୁ। ସେ କିଛି ବୁଝିବା ପୂର୍ବରୁ ଇଟା ପଥର ମାଡ଼ ହେଲା ଘର ଉପରେ। ଘର ସମ୍ମୁଖରେ ଥିବା ବାଇକ୍ ଭାଙ୍ଗି ଚୂର୍ଣ୍ଣ କରିଦେଲେ ଆକ୍ରମଣକାରୀ। ଢେଲା ପଥର ମାଡ଼ରେ ଗିରିଶ ବହୁ ଗୁରୁତର ହୋଇଥିବା ଜଣାପଡ଼ିଛି। ପୁଅ ଉପାୟ ଶୂନ୍ୟ ହୋଇ ପ୍ରଥମେ ଅନୁଗୁଳ, ତାପରେ କଟକ ମେଡିକାଲକୁ ଚିକିତ୍ସା ପାଇଁ ନେଇଥିଲେ। ଆକ୍ରମଣକାରୀମାନେ ହେଲେ ସମୀର ଖିଲାର, ବାବୁଲା ଖିଲାର, ଗୋକୁଳ ଖିଲାର, ମନୋଜ ବେହେରା ଓ ରଞ୍ଜିତା ଖିଲାର। ସୂଚନା ଅନୁଯାୟୀ ଏହି ପରିବାରକୁ କାହିଁକି ଭୋଟ ଦେଇ ଜିତାଇଲେ ନାହିଁ ବୋଲି ତାଙ୍କୁ କହିଲେ ଏବଂ ଆକ୍ରମଣ କଲେ। ତେଣୁ ତାଙ୍କ ପୁଅ କଣ୍ଟାବଣିଆ ଥାନାରେ ଅଭିଯୋଗ ପରେ କଣ୍ଟାବଣିଆ ପୋଲିସ ମନୋଜ ବେହେରାଙ୍କୁ ଗିରଫ କରିଛି। ଅନ୍ୟ ଅଭିଯୁକ୍ତ ସବୁ ଗ୍ରାମରେ ବୁଲୁଥିବାର କହିଛନ୍ତି ତାଙ୍କର ପୁଅ। ଏହି ଅଭିଯୁକ୍ତମାନେ ପୁନର୍ବାର ଘରକୁ ଆକ୍ରମଣ କରିବେ ବୋଲି କହିଛନ୍ତି ତାଙ୍କ ପୁଅ। ତେଣୁ ତାଙ୍କ ପରିବାରକୁ କ୍ଷତିପୂରଣ ସହିତ ଏହି ଅଭିଯୁକ୍ତମାନଙ୍କୁ ଅତିଶୀଘ୍ର ଗିରଫ କରିବା ପାଇଁ କଣ ହେଇଛି ଘଟଣାଟା ଟିକେ କହିବେ? ସାର୍, ଇଲେକ୍ସନରେ ଯୋଉ ସରପଞ୍ଚ ମାନେ ଠିଆ ହେଇଥିଲେ, ଆମେ ସନ୍ତୋଷ କୁମାର ସାହୁକୁ ସପୋର୍ଟ କରୁଥିଲୁ। ସେମାନେ ଆଜ୍ଞା ଜିତେନ୍ଦ୍ର ପ୍ରଧାନ ସାହୁ ବେହେରାକୁ ସପୋର୍ଟ କରୁଥିଲେ। ଇଲେକ୍ସନ ସରିଗଲା ପରେ ଯୋଉ ଗଣତି ହେଲା ଆଜ୍ଞା, ଜିତେନ୍ଦ୍ର ବେହେରା ଜିତିଲା। ତାପରେ ସେମାନେ କହିଲେ, ଶଳା, ଆମକୁ ଭୋଟ ଦେଇନ ତମେ, ଆଉ ଦୋଳ ପୂର୍ଣ୍ଣିମା ଯାଇସାରୁ ତମକୁ ହୋଲିରେ ମାଡ଼ ଦିଆହବ। ଆମେ ଆଜ୍ଞା ସବୁ ସମ୍ଭାଳି ନଥିଲୁ। ଦୋଳ ପୂର୍ଣ୍ଣିମା ସରିଲା, ହୋଲି ଦିନ 11ଟା ବେଳକୁ ଆଜ୍ଞା ମୋ ଘରକୁ ଆସିଲେ, ପଚାରିଲେ ଯେ ଶଳା, ତମେ କ'ଣ ପାଇଁ ମାଛ ଚିହ୍ନରେ ଭୋଟ ଦେଲନି? ଆମେ କହିଲୁ, ତମେ ଜଣକୁ ଦଉଥିଲ, ଆମେ ଜଣକୁ ଦେଲୁ। ନା, ଶଳା ମାଛ ଚିହ୍ନ ସବୁବେଳେ ଶଳାଙ୍କୁ ବାଡ଼େଇବନି। ସେଠୁ ଆମେ କହିଲୁ, ଦେଖିବା କେମିତି ବାଡ଼େଇବ। ଏତିକି କହି ଦାଣ୍ଡରୁ ଆଜ୍ଞା ଆମେ ଘରକୁ ଆସିଲୁ। ପଛ ପଛ 7 ଜଣ ଲୋକ, ବିଘ୍ନ ଖିଲାର, ବାବୁରାମ ଖିଲାର, ଆଉ ଗୋକୁଳା ଖିଲାର, ସମୀର ଖିଲାର, ସୁଦର ଖିଲାର, ମନୋଜ ବେହେରା ତଡ଼ି ଆଣି ଆମକୁ ପଥର ମାରିଲେ, ଆମ ଘରୁ ବାହାର। ଆଚ୍ଛା, ଏ ବାବଦରେ ଆପଣ କୌଣସି ଉପର ଅଧିକାରୀ ଥାନା ଫାନାକୁ ଜଣେଇଥିଲେ କି? ହଁ ସାର୍, ଥାନାକୁ ଜଣେଇଛୁ। ତ କଣ କହିଲେ? ସେମାନେ କହିଲେ, ଆମେ ଆରେଷ୍ଟ କରିବୁ, ତମେ ଆଗ ମେଡିକାଲ ଦେଖାଅ। ଆମେ ଆଜ୍ଞା ମେଡିକାଲ ଗଲୁ, ମେଡିକାଲ ଦେଖେଇଲୁ। ମେଡିକାଲ 3 ଦିନ ରହିଲା ପରେ ଆସିଲୁ। ମେଡିକାଲ ଲେଖିଦେଇଛି ଅନୁଗୁଳ ମେଡିକାଲ, କଟକ। ପ୍ରକୃତ ଅଭିଯୋଗ ମାନଙ୍କୁ, ଅଭିଯୋଗକାରୀ ମାନଙ୍କୁ ନେଇକି ଗିରଫ କରାହେଇନି? ଗୋଟେ ଜଣକୁ ଗିରଫ କରାହେଇଛି, ଆଉ ଅନ୍ୟମାନେ ସବୁ ବୁଲୁଛନ୍ତି। ତଥାପି ଆଜ୍ଞା ଆମେ ଘରେ ଅଛୁ, ସେମାନେ ରାତିରେ ଆସି ପୁଣି ଆମ ସାଙ୍ଗରେ ଗଣ୍ଡଗୋଳ କରିବା ପାଇଁ ଚେଷ୍ଟା କରୁଛନ୍ତି। ଓକେ, ଧନ୍ୟବାଦ।